ସମୟ କେତେବେଳେ ବଦଳିଯାଏ ତାହା କେହି କହିପାରିବେ ନାହିଁ। ଭାଗ୍ୟ କେତେବେଳେ ସାଥ ଛାଡ଼ି ଚାଲିଯିବ ତାହା କେହି କହିପାରିବେ ନାହିଁ। ଏଥିପାଇଁ ଭାଗ୍ୟ ଆଉ ସମୟ ଉପରେ କେବେ ଅହଙ୍କାର କରିବା ଉଚିତ ନୁହେଁ। ଯଦି କେବେ କିଏ ଆପଣଙ୍କ ବିଶ୍ୱାସକୁ ଭାଙ୍ଗନ୍ତି, ତେବେ ଆପଣ ତାକୁ ଧନ୍ୟବାଦ ଦେବା ଉଚିତ, କାହିଁକିନା ସେ ଆପଣଙ୍କୁ ଶିକ୍ଷା ଦିଅନ୍ତି ଯେ ବିଶ୍ୱାସ ଅତ୍ୟନ୍ତ ଭାବିଚିନ୍ତି କରିବା ଉଚିତ। ସମ୍ପର୍କ ତାକୁ କୁହାଯାଏ ଯେଉଁଠାରେ ଶବ୍ଦ କମ୍ ବୁଝିବା ଅଧିକା ଥାଏ। ଯେଉଁଠାରେ ଝଗଡ଼ା କମ୍ ପ୍ରେମ ଅଧିକା ଥାଏ, ଆଉ ଯେଉଁଠାରେ ଆଶା କମ୍ ବିଶ୍ୱାସ ଅଧିକା ଥାଏ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଯେଉଁମାନେ ତୁମକୁ ଗୁରୁତ୍ୱ ଦିଅନ୍ତି ନାହିଁ ସେମାନଙ୍କ ପାଖରେ ଠିଆ ହେବା ଅପେକ୍ଷା ଏକା ଠିଆ ହେବା ବହୁତ ଭଲ ହୋଇଥାଏ। ସାଙ୍ଗମାନେ, ଖେଳିବା ପାଇଁ ଦୁନିଆରେ ତ ବହୁତ କିଛି ଖେଳନା ଅଛି, ଖେଳ ମଧ୍ୟ ଅଛି, କିନ୍ତୁ କେବେ ବି କାହା ହୃଦୟ ଓ ଭାବନା ସାଙ୍ଗରେ ଖେଳନ୍ତୁ ନାହିଁ। ବେଳେବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚେଷ୍ଟା କରେ, କିନ୍ତୁ ଦୁଃଖ କଥା ଶୁଣିବାକୁ କାହା ପାଖରେ ସମୟ ନଥାଏ। ଗୋଟିଏ ଦିନ, ଗୋଟିଏ ଘଣ୍ଟା ଓ ଗୋଟିଏ ସେକେଣ୍ଡ ଆପଣଙ୍କ ଜୀବନରେ ଆଉ ଆସିବ ନାହିଁ। ତେଣୁ ଝଗଡ଼ା କ୍ରୋଧରୁ ଦୂରେଇ ରୁହନ୍ତୁ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ସାଙ୍ଗରେ ସୁନ୍ଦର ଭାବରେ କଥା ହୁଅନ୍ତୁ। ବନ୍ଧୁଠାରୁ ବଳି ସମ୍ପର୍କ ନାହିଁ। ପ୍ରେମ ସମ୍ପର୍କ ଏତେ ଗଭୀର ନୁହେଁ। ଏହି ବନ୍ଧୁତାକୁ କେବେ ପ୍ରେମରେ ପରିବର୍ତ୍ତନ କରନ୍ତୁ ନାହିଁ, କାରଣ ପ୍ରେମରେ ପ୍ରତାରଣା ଛଡ଼ା ଆଉ କିଛି ମିଳେ ନାହିଁ, ହେଲେ ବନ୍ଧୁତାରେ କେବଳ ଭଲ ପାଇବା ହିଁ ମିଳିଥାଏ। ଏ ଦୁନିଆରେ ସବୁଠାରୁ ଭୟଙ୍କର ଲୋକ କିଏ ଜାଣିଛନ୍ତି କି ବନ୍ଧୁ? ଯିଏ ଅନ୍ୟ ବିରୁଦ୍ଧରେ ତୁମ ଆଗରେ ଗପୁଛି। ସେହି ଲୋକଙ୍କଠାରୁ ଯେତେ ଦୂରେଇ ରହିବ ସେତେ ମଙ୍ଗଳ ହେବ ତୁମ ପାଇଁ, ତୁମ ଭବିଷ୍ୟତ ପାଇଁ। କାହିଁକି ନା ସେହି ଲୋକ ତୁମ ପଛରେ ଗପୁନଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସବୁବେଳେ ମନେ ରଖ, ତୁମ ବର୍ତ୍ତମାନ ଅବସ୍ଥା ତୁମର ଶେଷ ଅବସ୍ଥା ନୁହେଁ। ଜୀବନରେ ବହୁତ ବହୁତ ଭଲ ଦିନ ବାକି ଅଛି। ତେଣୁ କ୍ଷଣିକ ଦୁଃଖରେ ବିଚଳିତ ନ ହୋଇ ନିର୍ଭୟରେ ଆସୁଥିବା ସବୁ ବିପଦକୁ ମୁଣ୍ଡପାତି ସାମ୍ନା କର, ହସି ହସି ସାମ୍ନା କର, ଦେଖିବ ସେ ଦୁଃଖ ବହୁତ ଜଲ୍ଦି। ଈଶ୍ୱରଙ୍କ ଅଦାଲତରେ କେବେ ଭୁଲ ବିଚାର ହୁଏ ନାହିଁ। ଈଶ୍ୱରଙ୍କ ନିଷ୍ପତ୍ତିକୁ ମୁଣ୍ଡ ପାତି ସହିବାକୁ ପଡ଼ିବ। ଯଦି କିଛି ଦଣ୍ଡ ମିଳୁଛି ତାହେଲେ ଭାବିବାକୁ ପଡ଼ିବ ଯେ କେଉଁଠି କିଛି ଗୋଟେ ଭୁଲ ନିଶ୍ଚୟ ହୋଇଛି। ଜୀବନରେ ସମ୍ମାନ ମିଳୁ କି ଅପମାନ ମିଳୁ, ଦୁଇଟା ଯାକ ଆମ ପାଇଁ ଭଲ ହିଁ ହୋଇଥାଏ। ସମ୍ମାନ ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥାଏ, ଆଉ ଅପମାନ ଆମକୁ ଭଲ ରାସ୍ତାରେ ଯିବା ପାଇଁ ଶିକ୍ଷା ଦେଇଥାଏ। ଅପମାନ ମିଳୁଛି ବୋଲି କେବେ ବି ଦୁଃଖ କରନ୍ତୁ ନାହିଁ। ଯଦି ତୁମେ କାହା ପାଇଁ ଖରାପ ଚିନ୍ତା କରୁଛ, ହେଲେ ନିଜ ପାଳିକୁ ଅପେକ୍ଷା କର। ଆଜି ତୁମେ ଯାହା ଅନ୍ୟ ସାଙ୍ଗେ କରୁଛ, କାଲି ସେୟା ତୁମ ସହିତ ନିଶ୍ଚୟ ହେବ। ଜୀବନରେ କେବେ ଗର୍ବ କରନ୍ତୁ ନାହିଁ ବନ୍ଧୁ, କାରଣ ସାଗରର ଢେଉ ଯେତେ ଉଚ୍ଚକୁ ଉଠୁନା କାହିଁକି, ତାକୁ ବି ଜଣାଅଛି ଯେ ସେ ପରିଶେଷରେ ସାଗର ଭିତରେ ହିଁ ପଡ଼ିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ।